ସର୍ବପ୍ରଥମେ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହେଉ। ଆଜି ଅନେକ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ଏହା ଏକ ପରୀକ୍ଷାର ସମୟ ଅଟେ। ତଥାପି ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଆଜି ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ଗାଁରୁ ତୋଡ଼ି ଦିଆଯାଉଛି, ସମାଜରୁ ବାହାର କରିଦିଆଯାଉଛି, ଅନେକ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମାରି ଦିଆଯାଉଛି। ତଥାପି ସେମାନେ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। କାହିଁକି? ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିଛନ୍ତି, ଆଉ ସଦାସର୍ବଦା ପ୍ରଭୁ ସେମାନଙ୍କର ସହବର୍ତ୍ତୀ ଅଟନ୍ତି। ଏଥିପାଇଁ ସେମାନଙ୍କ ନିମନ୍ତେ ଆଜି ବାଇବଲରୁ ଗୋଟିଏ ପଦ ପଢ଼ିବା। ଯାକୁବ 1:12 ପଦରେ ଏପରି ଲେଖା ହୋଇଛି, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।